ଯେତେବେଳେ ପାଣପୁର ବ୍ଲକର ଚେୟାରମ୍ୟାନ୍ ପୋଷ୍ଟ ପାଇଁ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, ସେହି ସମୟରେ କିଛି ସମିତି ସଭ୍ୟଙ୍କ ସମର୍ଥିତ ପ୍ରାର୍ଥୀ ଏଠି ସପୋର୍ଟର୍ସମାନେ ଏଠି ପ୍ରେଜେଣ୍ଟ ଥିଲେ, ସମିତି ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ, ଏବଂ କିଛି ଦେଖଣାହାରୀ ମଧ୍ୟ କାଫି ନର୍ମାଲ ଲୋକାଲ ଲୋକ ସେଠି ଥିଲେ। ଏହି ସମୟରେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କ ଗାଡ଼ିରେ ଆସିଥିଲେ, ଏବଂ ଯେତେବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଏବଂ ସାମ୍ନାରେ କାଫି କ୍ରାଉଡ୍ ଥିଲେ, ସେ ଲୋକ ଜନସମାଗମ ହୋଇଥିଲା, ସେହି ଜନସମାଗମ ଆଡ଼କୁ ନଯିବା ପାଇଁ ଇନ୍ସପେକ୍ଟର ଇନଚାର୍ଜ ବାଣପୁର ପୋଲିସ ଷ୍ଟେସନ ଏବଂ ଅନ୍ୟାନ୍ୟ ସିନିୟର ପୋଲିସ ଅଫିସର ଯେଉଁମାନେ ପ୍ରେଜେଣ୍ଟ ଥିଲେ ତାଙ୍କୁ ମନା କରିଥିଲେ। ଇନ୍ସପେକ୍ଟରମାନଙ୍କର ଏବଂ ଅନ୍ୟ ପୋଲିସ ଅଫିସରମାନଙ୍କ ମନା କରିବା ସତ୍ତ୍ୱେ MLA ତାଙ୍କର କଥା ନ ମାନି ଜବରଦସ୍ତ ଲୋକଙ୍କୁ ଦରକାର ପଡ଼ିଲେ ଗାଡ଼ି ମଡ଼େଇ ଦେଇକି ବ୍ଲକ ପ୍ରିମାଇଜେସ୍ ଭିତରେ ପ୍ରବେଶ କରିବେ ବୋଲି ଧମକ ଦେଇଥିଲେ। ତାପରେ ଇନ୍ସପେକ୍ଟର ଇନଚାର୍ଜ ଆମର ପାଣପୁର ଇନ୍ସପେକ୍ଟର ଇନଚାର୍ଜ ରଶ୍ମିରଞ୍ଜନ ସାହୁ ଗାଡ଼ି ସାମ୍ନାରେ ଛିଡ଼ା ହୋଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ରିଷ୍ଟ୍ରେନ୍ କରିଥିଲେ, ତାଙ୍କୁ ସବୁ ପ୍ରକାର ଅନୁରୋଧ କରିଥିଲେ ନଯିବା ପାଇଁ। ସେହି ସମୟରେ MLA ଗାଡ଼ିକୁ ଅତର୍କିତ ଭାବରେ ଷ୍ଟାର୍ଟ କରିକି ଲୋକଙ୍କ ଉପରେ ଏବଂ ପୋଲିସ ଅଫିସରମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ବ୍ଲକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏଇଥିରେ ସାଧାରଣ ଜନତା କିଛି ଆହତ ହୋଇଛନ୍ତି, ଆମର ପୋଲିସ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି, 2 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଏହି କନେକ୍ସନ୍ରେ ଆମର ପୋଲିସ ସବ୍ ଇନ୍ସପେକ୍ଟର ଦେବସ୍ମିତାଙ୍କ ରିପୋର୍ଟ ଉପରେ ବାଣପୁରରେ 113 ନମ୍ବର କେସ୍ ରେଜିଷ୍ଟ୍ରେସନ କରାହୋଇଛି, ଯେଉଁଥିରେ କି ହତ୍ୟା ଉଦ୍ୟମ ଲୋକଙ୍କ ଏବଂ ପୋଲିସ ଅଫିସରଙ୍କୁ ତାଙ୍କର ଡ୍ୟୁଟି କରିବାରେ ଅବରୋଧ କରିବା, ସେମାନଙ୍କୁ ଆଘାତ ଦେବା, ତାଙ୍କୁ କିଛି ଲୋକଙ୍କର ଗ୍ରିଭସ୍ ହର୍ଟ ବହୁତ ସିରିୟସ୍ ଆଘାତ ଦେବା, ଏହିପରି ସଙ୍ଗୀନ ଦଫା ସବୁ ଲାଗିଛି। ବର୍ତ୍ତମାନ MLA ଚିଲିକା ପୋଲିସ କବ୍ଜାରେ ଅଛନ୍ତି, ଆମ କଷ୍ଟଡ଼ିରେ ଅଛନ୍ତି, ସିଏ କିନ୍ତୁ ଟ୍ରିଟମେଣ୍ଟ ତାଙ୍କର ଚାଲିଛି ହସ୍ପିଟାଲରେ, ଯେତେ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ହସ୍ପିଟାଲରେ ଯେତେ ଶୀଘ୍ର ସେ ଡିସଚାର୍ଜ ହେବେ, ଡିସଚାର୍ଜ ହେବା ପରେ ଇମିଡ଼ିଏଟଲି ଆମେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିବୁ।